କାର୍ଯ୍ୟକ୍ରମ ଚାଲିଛି। ମକର ବେଢ଼ା କାର୍ଯ୍ୟକ୍ରମ ସବୁ ଶ୍ରୀ ନନ୍ଦିବଟ ମହାପୁରୁଷଙ୍କ ପୀଠରେ ପ୍ରତିବର୍ଷ ଭଳି ଏ ବର୍ଷ ବି ଚାଲିଛି। ବନ୍ଧୁ ଯାଉଛୁନି ଏଇ ଆମ ପରମ୍ପରା 12 ମାସରେ 13 ପର୍ବ ଆମ ନନ୍ଦିବଟ ମହାପୁରୁଷଙ୍କ ପୀଠରେ ପୁରା ନୀତି ନିୟମରେ ହୁଏ ପ୍ରତି ପର୍ବ। ଇଏ ଆମ କପିଳା ଆମର କ୍ଲବର ସଦସ୍ୟ କପିଳା ସବୁଥିରେ ଆଗରେ ଥାଏ, କିନ୍ତୁ କ'ଣ କରିବା ଭଗବାନଙ୍କ ଇଏରୁ ଟିକେ ଭିନ୍ନକ୍ଷମ ପିଲାଟି, ବହୁତ ଉତ୍ସାହିତ ପିଲାଟି, ଭାରି ତାର ସବୁଥିରେ ମନ, ଆମକୁ ବି ବହୁତ ଉତ୍ସାହିତ କରେ। ସବୁଥିରେ ସିଏ ଆମକୁ ଉତ୍ସାହିତ କରେ। ଏଇ ତ ସଂସ୍ଥା। ଜୟ ଜଗନ୍ନାଥ। ରହିଲୁ ବେଢ଼ା ତ ପରିକ୍ରମା ଚାଲିଛି। ଆମର ତ ବଟ ଗୋସାଇଁ ବସିନି ଆଉ।